ना सांग माने शुभ सकाळ बर्तमान मु घर को आछि काली संध्या बेला आसी पहुँचिली तो ये देख पारे ये आम छक पाखर रास्ता रोचे एपटे एपटे सब बिल सब धान चाष होता तो सांग माने चलतु आज छक आनी चिकेन आनी पाख साहाड़ा मार्केट रु आज चिकेन हम तो चलतु तार पूरा भिड मुझे देखी तो आपड़ी को प्रथम शेष पर्यंत देखिए बर्तमान चूली आम रोसे हम तो ये से अलग आउटे कौन अलग तरकारी भी हम ये पर काटिक रखाई देखिपुर थे किसी मसला अच्छी धनिया पतर फिर सब अच्छे ये चूली रे रोसे हम सेपट देखा मसला रेडी हो गला मसला छड़ा चली बर्तन सीपुर तू भी मसला छड़ा ना हाँ तु भल कि बस टी पिज रसुण अदा नहीं छड़ा गला लिशा बसी बड़ भाज बस सीपू से पढ़ाई रसुण छड़ा ए गोड़े मारजुगे सेमतीका आज आम सीपुर गोटे सर्ट भिड छड़ाई गोटे श्रीवल्ली गीत तो आपने समस्ते देखिए एवं छाड़ी तार सीपू केमती नाचे कहीदे टे देखा कहीदे भिड कह चाह टे आड़े कौन क्या ना से किसी कह कि खाली आउ अलग जिन सब मोबाइल चलेब ये कर खाइब बदमाशी कर किसी कहबन तो मसला हो सर मसला हो सारापुर रोसे स्टार्ट माँ बर्तन ये चाउल बर्तन पाछुट थे चाउल पाछुटे सरीगला चाउल पाछुट रखी बुरा कि गामल कि रोसे हम तो सांग माने बर्तमान आम पिज कढ़ाई दे दी गोटे मसला रेडी अदा बटा रसुण बटा धनिया पतर टी का बिलाती एपटे आलु अच्छी कटा होगी चिकेन ये बाकी जहाँ मसला अच्छी पिज एब जस्ट पड़ी ये टे मरिक आसापर आम अदा रसुण पेस्ट एवं रसुण पेस्ट दबू आ रोसे चली लिपि बस मुठी सीपू मो पाखे आब चली रोसे चली आज मुझे रोसे कर देखा केमती लगुच तो केमती तरकारी हम क्या जाए तो बर्तन एमें अदा बटा पकईचु अदार टे पा मिक्सिंग बोली ये हल्दी जस्ट टी खाली पकईदी से हल्दी देखा अदा हो आसला तापर रसुण बटा पकेबु एबे आमे रसुण बटा पकेबु Thank you.
ବର୍ତ୍ତମାନ ମୋର ଏତିକି ପର୍ଯ୍ୟନ୍ତ ବର୍ତ୍ତମାନ ଯାହା କଥା ହେଇଗଲା, ବର୍ତ୍ତମାନ ଭାଇ ଆସିଲେ ଭାଇ ବସିବେ, ଭାଇ ରୋଷେଇ କରିବେ। ସେ ଜୋର ଜଳିଥିଲା ସେଇଥିପାଇଁ ଟିକେ ଇଏ ହେଇଛି। ହଉ ତମେ ଏଇଟା ଆଗକୁ ପକେଇ ଦିଅ। ସାର୍ଟ ଟ୍ୟାପିଂ ତୋର କ'ଣ ଦିଅ, ଇଏ ପାଣି ଦିଅ। ବର୍ତ୍ତମାନ ଆମର ମସଲା କଷିଗଲା, ଚିକେନ ବର୍ତ୍ତମାନ ଦେଇ ଦିଆହେଇଛି। ଦେଖିପାରୁଥିବ କେତେ ସୁନ୍ଦର, ପୁରା ଜବରଦସ୍ତ, ପୁରା ଲୁକ୍ ଅଛି। ସେଟା କାଇଁ ଟଙ୍ଗଉଛୁ ଯେତେବେଳେ? ଏଇଟା ଟିକେ ସିଝିତେ ବି ଟିକେ ଟାଇମ୍ ଲାଗିବ, ପାଖାପାଖି 15-20 ମିନିଟ୍ ଲାଗିବ ବୋଧେ। ବାସ୍ ମଟନ୍ ଟିକେ ସିଝିଯାଉ, ତାପରେ ଆମେ ସମସ୍ତେ ଆସନ୍ତୁ, ଚିକେନ୍ ହେଉଛି ଖାଇବେ। ଭାବିଥିଲି ମୁଁ ଆଜି ରୋଷେଇ କରିଥିଲି, ଯାହା ହଉ ଭାଇ ଠିକ୍ ଟାଇମ୍ରେ ପଳେଇ ଆସିଲା ଘରକୁ। ଆଉ ଯେତେବେଳେ ଭାଇ ଆସିଲେ ମୁଁ କହିଲି ନା ମୁଁ ଆଉ କାହିଁ ରୋଷେଇ କରିବି, ଭାଇ ପ୍ରାୟ ପ୍ରତ୍ୟେକ ଥର ରୋଷେଇ କରନ୍ତି ଘରେ, ଆଉ ଆଜି ମଧ୍ୟ କରୁଛନ୍ତି। ମୁଁ କହିଲି ନାଇଁ ନାଇଁ ଭାଇ ଭଲ ରୋଷେଇ କରନ୍ତି। ସିପୁ ବର୍ତ୍ତମାନ ଆମର ଗାଧେଇକି ଆସିଗଲା। କେତେ ଗାଧେଇଲି ଭାଇ? ସେ ପ୍ୟାଣ୍ଟଟା କାଢ଼ିଦେ କାଢ଼ିଦେ, ଗୋଟେ ଶୁଖିଲା ପ୍ୟାଣ୍ଟ ପିନ୍ଧିବ କା? ସିପୁ ବି କହିଛି ଆଜି କଦଳୀ ପତ୍ର ଖାଇବ। ମୁଁ ତାକୁ କହିନି ସେ ଏଭରେଷ୍ଟର ଚିକେନ ମସଲା ଦେଇଥିଲେ, ତାପରେ ନଥିଲା ପରେ ରୁଚିର ନା କ'ଣ ଦେଲା, ରୁଚିଟା ତୋର କେମିତି ଲାଗିବ କେ ଜାଣେ। ନା ମୁଁ ଲୁଣ ଦେଇନି ମସଲା କଷିଲାରେ, ମସଲା ଦେଇନି, ତମେ ଦେଖିକି ଦେଇଦିଅ। କଟିବ ବି ଖାଇବ କାଇଁ କହିଛି, ହେଇଯିବ ତୁ ପଡ଼ିଯିବୁ। ତ ବର୍ତ୍ତମାନ ଟିକେ ସିଝି ଯାଉ, ତାପରେ ଆମେ ଏପଟେ ଇଏ କରିବୁ ଆଉ। ଭାଇ ମାଂସ ତ ସିଝିନି, ଟାଇମ୍ ଟିକେ ଲାଗିବ। ତୁ ସାର୍ଟ ପିନ୍ଧିବ କା? ଯା ତୁ ସାର୍ଟ ପିନ୍ଧିବ କା? ତ ବର୍ତ୍ତମାନ ଆମର ମାଂସ ସିଝିଛି, ବର୍ତ୍ତମାନ ପାଣି ଦେଇଦେଇଛି, ବର୍ତ୍ତମାନ ଫୁଟିଲେ ଖାଲି ଫୁଟ ଉଠିଲେ ହେଲା, ଫୁଟିଲେ ହେଲା ଆଉ। 5 ମିନିଟ୍ ଲାଗିବ ଟିକେ, ତାପରେ ଆରାମସେ ଫୁଟିଲେ ହେଇଯିବ। ଯାଉଛି ଏଇଆ ପୁଣି ଚପେଇବନି ନା? ତ ସାଙ୍ଗମାନେ ବର୍ତ୍ତମାନ ତରକାରୀ ଟିକେ ଫୁଟିଯାଉ, ହେଇଯାଉ। ବର୍ତ୍ତମାନ ମୁଁ ଯାଏ ଟିକେ ଗାଧେଇକି ଆସିବି, ଗାଧାଗୁଧି କରିଦେବା, ଗୋଟେ ହେଇଗଲାଣି। ତାପରେ ଆରାମସେ ଆସିଲା ବେଳକୁ ତରକାରୀ ପୁରା ହେଇଥିବ, ତାପରେ ଖିଆ ଦିଆ ଷ୍ଟାର୍ଟ। ବର୍ତ୍ତମାନ ଫୁଟି ଆସିଲାଣି ତରକାରୀ, ଆଉ 10 ମିନିଟ୍ ଭିତରେ ଆରାମସେ ହେଇଯିବ ଆଉ।
ବର୍ତ୍ତମାନ ଆମର ଖିଆ ଷ୍ଟାର୍ଟ ହେଇଛି। ଏପରେ କଦଳୀ ପତ୍ରରେ ଖିଆ ଚାଲିଛି। କଦଳୀ ପତ୍ର ଏପଟେ ଲିସା ତାର ଥାଳି ରଖାଯାଉଛି, ଏପଟେ ଲିପି ହେଇ କଦଳୀ ପତ୍ର ରଖାଯାଉଛି। ଲିସା ତରକାରୀ କେମିତି ହେଇଛି? ସିପୁ ତାର ସିଆଡ଼େ ମୁହଁ କରିକି ଖାଉଛି, ସେଥିରେ କିଛି କହିବନି, ତା ଭିତରେ ଭୋକ ଲାଗିଛି। ଦରକାର କେମିତି ହେଇଯିବେ? ହଁ ତୁ ଅନାଟିକି ଆଡ଼େ ଭଲସେ ଅନାଟିକି ଅନେଇ କେମିତି ହେଇଛି ତରକାରୀ? ଭଲ ହେଇଛି। ଖାଇପାରିବ ଭାତ ସେଇଠି ଅଛି? ଇଏ ତାର ପତ୍ରଟା କଟିବାକୁ ଲାଗିଲି ବି, ଆଉ ବଡ଼ ହେଇଥିଲେ ଭଲ ହେଇଥାନ୍ତା ନୁହେଁ? ଆମର ଖିଆ ଦିଆ ଚାଲିଛି। ଖିଆ ଦିଆ ପାଖାପାଖି ଅଧାଅଧି ହେଇଗଲାଣି। ଚିକେନ୍ ମୁଁ ଗୁଡ଼ାଇ ନେଇଥିଲି, ମୋର ଖିଆ ସରିଲାଣି। ସେପଟେ ମା ଏବଂ ବଡ଼ ଭାଉଜ ଖାଉଛନ୍ତି। ତରକାରୀ କେମିତି ହେଇଛି? ବହୁତ ଭଲ ହେଇଛି। ଆଉ ଭାତ ଫାତ ଲାଗିବ ନାହିଁ? ସେ ମୋ ଯୋଉ ଭଲ ହେଇଛି ତ ବିଲେଇ ଚାଲି ଆସିଛି ଖାଇତେ, ଏଠି ଚାହିଁଛି ପୁରା। ତ ସାଙ୍ଗମାନେ ଆଜିର ଭିଡ଼ିଓଟିକୁ ଏଇଠି ରଖିବୁ, ପୁଣି ଦେଖାହବ ଗୋଟେ ଭଲ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।